ପୁଣି ଆପଣମାନଙ୍କ ପାଖକୁ ନେଇ ଆସିଛି ପୋଟଳ ଭଜା ବା ପୋଟଳ ପିଠା ବା ପୋଟଳ ଛଣା। ନମସ୍କାର ସାଙ୍ଗମାନେ। ବର୍ଷା ବର୍ଷା ପାଗରେ, ମେଘୁଆ ମେଘୁଆ ପାଗରେ ଆଜି ଟିକେ ଛଣା ଖାଇବାକୁ ଇଚ୍ଛା ହେଲା। ସେଥିପାଇଁ ଛୁଆମାନେ ଜିଦି କଲେ, କ'ଣ ଟିକେ କରିବା। ପାଖରେ ଏମିତି କିଛି ଜିନିଷ ନଥିଲା, ସେଥିପାଇଁ ମୁଁ ପୋଟଳକୁ, ଦେଖନ୍ତୁ ଆମ ବିଲରେ ପୋଟଳ ହେଉଛି, ସେଥିପାଇଁ ପୋଟଳକୁ କେମିତି ଡିଜାଇନ୍ ଫୁଲ ଭଳିଆ କେତେ ସୁନ୍ଦର କାଟିଛି। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ ନିହାତି କରିବେ। ମୋ ଭିଡ଼ିଓଟି ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରିବେ। ଦେଖନ୍ତୁ, ଫୁଲ ସବୁଗୁଡ଼ାକ ପୋଟଳକୁ ଭଲ ଭାବରେ ଚାଞ୍ଚି ତାକୁ ଫୁଲ ଭଳିଆ ଡିଜାଇନ୍ କରିଦେଲି। ତାପରେ ଗୋଟେ ବାଉଲରେ ତାକୁ ଗୋଟେ ପରେ ଗୋଟେ ଏମିତି ସବୁତକ ମୁଁ ଧୋଇ ନେଲି। ଧୋଇ ସାରିଲା ପରେ ଦେଖନ୍ତୁ, ଭିତରେ ମାନେ ଭଲ ଭାବରେ ଝାଡ଼ି ଝାଡ଼ି ଧୋଇବେ, କାହିଁକିନା ଯଦି ଆପଣମାନଙ୍କର ବାଲି ରହିଯାଇଥାଏ, କାହିଁକିନା ଆମର ସାଙ୍ଗେ ସାଙ୍ଗେ ବିଲରୁ ମାନେ ଗଛରୁ ତୋଳା ହେଇଛି, ତ ସେଥିରେ ବାଲି ନାହିଁ। ତ ହେଲେ ବି ଯଦି ଆପଣମାନେ ମାର୍କେଟରୁ ନେଉଛନ୍ତି କିମ୍ବା ଏମିତି ବଜାରରୁ ସବୁତକ ହାଟରୁ ପୋଟଳ ନେଉଛନ୍ତି, ଧୋଇ ଧାଇକିରି ଆପଣମାନେ ଭଲ ଭାବରେ ଗୋଟେ ଟିକେ ଥାଳିରେ ଧୋଇ ନେବେ। ରଖିଲି। ଆପଣମାନଙ୍କର ଛୁଆମାନେ ବି ଯଦି ପୋଟଳ ଖାଇବାକୁ ଚାହୁଁନଥିବେ, ଏମିତି ପ୍ରୋସେସ୍ରେ କରିଦିଅନ୍ତୁ। ଆପେ ଆପେ କହିବେ, ମା, ଆଉ ଥରେ ଆମକୁ ବନେଇକି ଦିଅନ୍ତୁ, ଆମେମାନେ ଖୁସିରେ ଖୁସିରେ ଖାଇବେ। ଥରେ ତ ଏମିତି ପ୍ରୋସେସ୍ କରି ଛୁଆମାନଙ୍କୁ ବା ଘରର ସମସ୍ତଙ୍କୁ ବା ନିଜେ ନିଜେ ବି ଖାଇବେ। ତାପରେ କେମିତି ଲାଗିଲା ଆମକୁ, ଆପଣମାନେ ବାର ବାର କରି ଖାଇବାକୁ ଇଚ୍ଛା ହେବ। ଗୋଟିଏ ଜାଗାରେ ମୁଁ ବେସନ ନେଇଛି। ସେଥିରେ ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡକୁ ଏଡ଼୍ କଲି। ତାପରେ ଦେଲି ମୁଁ ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ। ତାପରେ ପକେଇଲି ମୁଁ ସ୍ୱାଦ ଅନୁଯାୟୀ ଲୁଣ। ଆପଣମାନଙ୍କର ସ୍ୱାଦ ଅନୁଯାୟୀ ବା ଲୁଣ ଦେବେ କିମ୍ବା ରାଗ ଅନୁଯାୟୀ ଲଙ୍କା ଗୁଣ୍ଡ ପକେଇବେ। ପୁଣି ଏଥିରେ ମୁଁ ଏଡ଼୍ କଲି ଧଳା ରାଶି, ଧଳା ବା ଖସା କୁହାଯାଏ ୟାକୁ। ଧଳା ଖସା ଦେଲା ମାନେ ତା'ର ଟେଷ୍ଟଟି ବହୁତ ହି ଭଲ ଲାଗେ। ଯେତେବେଳେ ଛଣାଛୁଣି ହୁଏ କି ହାଲକା ଖସାଟିକୁ ଭାଜିବେ ବି ବହୁତ ଟେଷ୍ଟି ଲାଗେ। ସେଥିପାଇଁ ଟେଷ୍ଟି ପାଇଁ ଖସା ଦେଲି। ତାପରେ ଚାଟ୍ ମସଲା ଚାମଚେ ପକାଇଦେଲି। କର୍ଣ୍ଣଫ୍ଲାୱାର 3 ଚାମଚ ବା 2 ଚାମଚକୁ ମୁଁ ସେଥିରେ ଏଡ଼୍ କରିକି ଭଲ ଭାବରେ ଗୋଳେଇଲି। ଗୋଳେଇ ସାରିଲେ ତାକୁ ଭଲ ଭାବରେ ମିକ୍ସ କରିକିରି ଅଳ୍ପ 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 ପାଣି ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇଲି। ଦେଖିପାରୁଥିବେ, ମୁଁ ଅଳ୍ପ ପାଣି ଦେଇ ଦେଇ କେମିତି ପାଣିଆ କି ବହଳିଆ କଲି। ଦେଖନ୍ତୁ, ଯେମିତି ଆମର ବାଇଗଣୀ ଯେମିତି ଛଣାଯାଏ, ସେଇଟା ବହୁତ ବହଳିଆ ହୁଏ, କିନ୍ତୁ ତାଠୁ ହାଲକା ଆଉ ଟିକେ ପତଳା କରିବେ। ଦେଖିପାରୁଥିବେ ମୁଁ କେମିତି ପୁରଉଛି। ଏମିତି ଗୋଟେରୁ ଗୋଟେ ଏମିତି ଚାରି ପାଞ୍ଚଟି ମୁଁ ଏକାଥରେ ବନେଇ ନେଲି। ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ ତେଲ କରେଇରେ ତାକୁ ମୁଁ ଚାରି ପାଞ୍ଚଟି ଲେଖାଏଁ ଛାଡ଼ିଲି। ସିଝିଗଲା ପରେ ଭଲ ଭାବରେ ମୁଁ ଏପଟ ସେପଟ କରି ନାଲି ନାଲି ହେବା ପର୍ଯ୍ୟନ୍ତ ଛାଣିଲି ତାକୁ। ଦେଖିପାରୁଥିବେ ଆପଣମାନେ, ଆମର ରେଡ଼ି ହେଇଗଲା। ତାପରେ ୟାକୁ ମୁଁ ଛାଣିଲି। ଖସାର ବାସ୍ନା ବି ଏତେ ସୁନ୍ଦର ଆସୁଛି। ଆପଣମାନେ ନିଶ୍ଚିତ ଏମିତି ବନେଇ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ଥରେ ଖାଇଲେ ବାର ବାର ଖାଇବାକୁ ଇଚ୍ଛା ହେବ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।